ସମ୍ ହସ୍ପିଟାଲ ସୃଷ୍ଟି କଲା ବିରଳ ରେକର୍ଡ଼। ବିରଳ ଆଉଟିକ୍ ଡିସେକ୍ସନ୍ ରୋଗୀଙ୍କର ହେଲା ସଫଳ ସର୍ଜରୀ। ଅଲଗା ଅଲଗା ଦୁଇଜଣ ରୋଗୀଙ୍କ ଆଉଟିକ୍ ରୁଟ୍ ଆଣ୍ଡ ଟୋଟାଲ୍ ଆର୍ଚ୍ ରିପ୍ଲେସମେଣ୍ଟ ସର୍ଜରୀ କରାଯାଇଛି। IMS ଆଣ୍ଡ ସମ୍ ହସ୍ପିଟାଲ କାର୍ଡିଆକ୍ ସର୍ଜରୀ ବିଭାଗ ପକ୍ଷରୁ ଏହି ସଫଳ ସର୍ଜରୀ କରାଯାଇଛି। ଏହି ସର୍ଜରୀ ଓଡ଼ିଶାରେ ପ୍ରଥମ। ଆଉଟିକ୍ ରୋଗ ହେଲେ ହାର୍ଟରୁ ଯେଉଁ ଶିର ବାହାରି ଅନ୍ୟର ଅଙ୍ଗକୁ ରକ୍ତ ପଠାଇଥାଏ ତାହା କିଛି ସ୍ଥାନରେ ଫାଟିଯାଇଥାଏ, ତେଣୁ ସବୁ ଅଙ୍ଗକୁ ସେହି ଶିର ଜରିଆରେ ଠିକ୍ରେ ରକ୍ତ ପହଞ୍ଚିପାରେ ନାହିଁ। ରକ୍ତ ନ ପହଞ୍ଚିବାରୁ କିଡ୍ନି, ହାର୍ଟ, ଫୁସ୍ଫୁସ୍ କାମ କରେ ନାହିଁ। ଯେଉଁଠି ଫାଟିଥାଏ ସେଠି କ୍ଲଟିଂ ହୁଏ। ଠିକ୍ ସମୟରେ ଚିକିତ୍ସା ନହେଲେ ରୋଗୀ ହଠାତ୍ ମୃତ୍ୟୁର ଶିକାର ହୁଏ, ଯାହାର ସଫଳ ଅସ୍ତ୍ରୋପଚାର କରିଛି ସମ୍ ହସ୍ପିଟାଲ। ମୁଖ୍ୟ ଶିରାଟି ଯେଉଁ ହାର୍ଟରୁ ବାହାରିଥାଏ ସେଇଟା ଯେମିତି ଚିରି ହେଇକିନା ବ୍ରେନ୍ର ସର୍କୁଲେସନ୍, ହାତର ସର୍କୁଲେସନ୍ ଏମିତି କରିକିନା ସବୁ ସେ ପାର୍ଟଟାକୁ ପୁରା ଚିରି ଦେଇଥିଲା, ଯେଉଁଟାକି ଗୋଟେ ବହୁତ ବଡ଼ ଜୀବନ ପ୍ରତି ବିପଦଜନକ ସିଚୁଏସନ୍ ଯେଉଁଟା, ତ ତାହାର ସୁଚାରୁ ରୂପେ ଆମେ ସର୍ଜରୀ କରିକି ସକ୍ସେସଫୁଲ୍ ହୋଇପାରିଛୁ। ଅପରେସନ୍ଟି ହେଇଛି, ଏଇଟା କମ୍ପ୍ଲିଟଲି BSQI ହେଇଛି। ପ୍ରଥମ କେସ୍ଟି ଯେଉଁଟା କରିଛୁ, ଯେଉଁଟା ଆଉଟିକ୍ ରୁଟ୍ ଆଜ୍ ୱେଲ୍ ଆଜ୍ ଆର୍ଚ୍ ରିପ୍ଲେସମେଣ୍ଟ, ସେଇଟା ପାଖାପାଖି 15 ଘଣ୍ଟା ଲାଗିଥିଲା। ଆର ଦ୍ୱିତୀୟ ନମ୍ବର କେସ୍ଟି ଯେଉଁଟା ସେଇଟା ପାଖାପାଖି 8 ଘଣ୍ଟା ଲାଗିଥିଲା। ଏଇଟା ଏନେସ୍ଥେସିଆ ଦେଲା ବେଳକୁ ହିଁ ଗୋଟେ ଗୋଟେ ପେସେଣ୍ଟ ଇଏ ହେଇଯାଆନ୍ତି, କ୍ରାସ୍ କରିଯାଆନ୍ତି। ବହୁତ ଚ୍ୟାଲେଞ୍ଜିଂ ଥିଲା, 15-16 ଘଣ୍ଟାର ଅପରେସନ୍ ଥିଲା। ତାପରେ ଅପରେସନ୍ ପରେ ICU ପେସେଣ୍ଟ ଏତେ ଦିନ ରହିଲା, ତାକୁ ପୁଣି ଇନଫେକ୍ସନ୍ରୁ ପ୍ରିଭେଣ୍ଟ କରିବା, ବ୍ଲଡ଼୍ ଟ୍ରାନ୍ସଫ୍ୟୁଜନ୍, ବହୁତ ସାରା ବ୍ଲଡ଼୍ ଦେବାକୁ ପଡ଼ିଛି ତାକୁ। ଭେଣ୍ଟିଲେଟର୍ରେ ବି 3-4 ଦିନ ଖଣ୍ଡେ ତାକୁ ରଖିବାକୁ ପଡ଼ିଥିଲା। ସବୁ ଷ୍ଟେବିଲାଇଜ୍ ହେଲା ପରେ ତାକୁ ମେସିନ୍ରୁ ବାହାର କରିକି ଇଏ କରାହେଲା। ଦେବଗଡ଼ ଜିଲ୍ଲାର ଅନାଦି ଚରଣ ସାହୁ ଓ ତାଲଚେରର ବିଶ୍ୱଜିତ ବେହେରା ଉଭୟଙ୍କର ପ୍ରାୟତଃ ସମାନ ଲକ୍ଷଣ ଥିଲା। ଏମାନେ ଅନ୍ୟ ହସ୍ପିଟାଲରୁ ନିରାଶ ହୋଇ ଶେଷରେ ସମ୍କୁ ଆସିଥିଲେ। ଏହି ଦୁଇଜଣ ରୋଗୀ ସର୍ଜରୀ ଦ୍ୱାରା ଭଲ ହୋଇଛନ୍ତି। ରାଜ୍ୟ ସରକାରଙ୍କ ବିଜୁ କୃଷକ କଲ୍ୟାଣ କାର୍ଡ ଜରିଆରେ 4-5 ଲକ୍ଷ ଟଙ୍କା ଭିତରେ ଉଭୟଙ୍କ ସର୍ଜରୀ ହୋଇଛି। ପହିଲା ଯାଇଥିଲୁ ଆମେ ବୁର୍ଲା ହସ୍ପିଟାଲ, ବୁର୍ଲା ହସ୍ପିଟାଲ କହିଲା ମୁଁ ପାରିବିନି, ତମେ ଯାଅ ଆପୋଲୋ ହସ୍ପିଟାଲ। ଆପୋଲୋ ହସ୍ପିଟାଲ ଆସିଲୁ, ଆପୋଲୋ ହସ୍ପିଟାଲ ବି ଫେରାଇଦେଲା। ସେଠୁ ଆସିଲୁ ସାର୍କଡ, ସାର୍ ମୋତେ ଭଲ କରିଛନ୍ତି, ଦେବାଶିଷ ସାର୍ ହିଁ ମୋ ପାଇଁ ଭଗବାନ। BSQI ଯୋଗୁଁରୁ ଫ୍ରି ପାଇଲୁ ଆମେ, କିଛି ଆମେ ଟଙ୍କାଟେ ଖର୍ଚ୍ଚ କରିନାହିଁ। ତାଙ୍କ ପାଖକୁ ଯଦି ଆସିଲି ତ କହିଲେ ଅପରେସନ୍ କରିବାକୁ ପଡ଼ିବ, ତ ତାପରେ ମୁଁ ସେ କିଛି ମୋର କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି। ଏବେ ଯେତେବେଳେ ଟିକିଏ ଟିକିଏ ଜାଣୁଛି ନା, ମୋର ଟିକିଏ କ୍ରିଟିକାଲ କେସ୍ ଥିଲା, ତ ସାର୍ ବି ବହୁତ ମାନେ ସପୋର୍ଟିଂ, ବହୁତ ସପୋର୍ଟ କଲେ, ତ ଏବେ ଠିକ୍ ଅଛି। ଉଭୟଙ୍କ ସର୍ଜରୀ ପାଇଁ ପ୍ରାୟ 15 ଘଣ୍ଟାର ସମୟ ଲାଗିଥିଲା। ଉଭୟ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ସତରୂପା ସାମନ୍ତରାୟଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।